କି ଥଣ୍ଡା, ଥଣ୍ଡା ଲୋ ମା। ମାଗେ, ତୋ ହୋମୱାର୍କ ସରିଲା କି? ହଁ ମମି, ସବୁ ହୋମୱାର୍କ ସରିଗଲା। ଏ ବୋଉଲୋ, କି ଥଣ୍ଡା, ଏ ମା। ବୁଝିଲୁ ଦିଦି, ଏ ଥଣ୍ଡା ଯେମିତି ଆମକୁ ଥରଉଛି, ଏ ମମି ସେମିତି ଆମକୁ ଡରଉଛି। ବଡ ବିଜା ଲାଗିଲାଣି ରେ। ହଁ ଲୋ, ଦୁନିଆ ଯାକର ଶୀତ ତ ତତେ ଏକଲା ଲାଗୁଛି ଆଉ। ହଁ, ଦୁନିଆ ଯାକର ଶୀତ ତତେ ଖାଇଯାଉଛି। ଆଉ ଏବେ ଯଦି ବାପା କହିବେ କୁଆଡେ ପିକନିକ ଯିବା, ତୁ ଆଗ ବାହାରି ପଡିବୁ। ପାଠ ଚୋରଣୀ, ପାଠ କଥା କହିଲା ବେଳକୁ ଶୀତ ଖାଇଯାଉଛି ତତେ। ନାଇଁ ଲୋ ମମି, ମୁଁ କୁଆଡ଼େ ଯିବାର ନାହିଁ। ତମେ ତ ପୁଣି ଯୁଆଡ଼େ ଯାଉଛ ଯାଅ, ମୋର କୁଆଡ଼େ ଯିବାର ନାହିଁ। ହେ ପ୍ରଭୁ, ହେ ମା ତାରିତାରିଣୀ, ଶୀତ ଟିକେ କମେଇ ଦେଲେ ମା। ହେ ପ୍ରଭୁ, ଶୀତ କମେଇ ଦେ ପ୍ଲିଜ୍। ମମି, ପାପା ଆସିଲେଣି। କଣ ହେଲା ହେ, ଏମିତି ମୁହଁ ଶୁଖେଇକି ଠିଆ ହେଇଛ? ଆଉ କ'ଣଟା ଶୁଖେଇକି ଠିଆ ହେଇପାରିବି ଯେ ମୁଁ? ସେଇ ମୁହଁଟା ଖାଲି ଗୋଟେ ଅଛି ଶୁଖେଇକି ଠିଆ ହେବା ପାଇଁ। ଆକ୍ଚୁଆଲି ଘଟଣା କ'ଣ, ତମମାନଙ୍କୁ ନ ଜଣେଇକି ମୁଁ ଗୋଟେ 5 ଦିନିଆ ବୁଲିବା ପାଇଁ ପ୍ଲାନିଂ କରିଦେଇଛି। ବୁଲିବା ପାଇଁ ତମେ ଏକୁଟିଆ? ସେ ସତ୍ସାହସ କ'ଣ ମୋର ଅଛି? ବାହାଘର ପରେ ସେ ସ୍ୱାଧୀନତାକୁ ମୁଁ ହରେଇ ବସିଛି। ସପରିବାର ସହିତ ବୁଲିବା ପାଇଁ ପ୍ଲାନିଂ କରିଛି, ଏକୁଟିଆ। କୋରାପୁଟ, ଏଇ ଡିସେମ୍ବର ମାସ 18 ତାରିଖରୁ 22 ତାରିଖ 2025, କୋରାପୁଟ ପରବ। ଏ ବାପା, ମୁଁ କୋରାପୁଟ ଯିବା ପାଇଁ ପୁରା ରେଡି ହେ। ଆମେ ତ ଯାଉଛୁ କୋରାପୁଟ, ଆଉ ଆପଣ ମାନେ? ହଁ ଆଜ୍ଞା, ଆପଣମାନେ ସମସ୍ତେ ଆସନ୍ତୁ ଏଇ ଡିସେମ୍ବର 18 ତାରିଖରୁ 22 ତାରିଖ, ପରବ 2025, କୋରାପୁଟକୁ ଆମେ ଆସୁଛୁ। ଆପଣମାନେ ବି ଆସନ୍ତୁ। ଜୟ ଜଗନ୍ନାଥ।